ହିଜାବ ଓ ବୁର୍ଖା ବିବାଦ। ଅନେକ ଦେଶ ପୂର୍ବରୁ ହିଜାବ ଓ ବୁର୍ଖା ଉପରେ ଲଗାଇ ସାରିଛନ୍ତି ବ୍ୟାନ। ଦେଖନ୍ତୁ କେଉଁ କେଉଁ ଦେଶ ଲଗାଇଛନ୍ତି କଟକଣା। କର୍ଣ୍ଣାଟକରେ ହିଜାବ ବିବାଦ ଆରମ୍ଭ ହେବା ମାତ୍ରେ ଏ ସମ୍ପର୍କରେ ହଠାତ୍ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ଏହାକୁ ନେଇ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପରି ଅନେକ ପ୍ରସିଦ୍ଧ ବିଦ୍ୱାନ ବୁର୍ଖା ପିନ୍ଧିବା ଠିକ୍ ନୁହେଁ ବୋଲି ସ୍ପଷ୍ଟ କରିସାରିଛନ୍ତି। ଏହା କୌଣସି ସମାଜର ସୁରକ୍ଷା ସହ ମଧ୍ୟ ଜଡ଼ିତ। ଅନେକ ଦେଶରେ ହିଜାବ ବୁର୍ଖା ପିନ୍ଧିବା ବ୍ୟାନ୍ କରିସାରିଛନ୍ତି। ଆମେ ଏହି ରିପୋର୍ଟରେ ଦେଖିବା ଯେ ହିଜାବ ବୁର୍ଖାକୁ ନେଇ କେଉଁ କେଉଁ ଦେଶ କେଉଁ କେଉଁ ପ୍ରକାର କଟକଣା ଲଗାଇଛନ୍ତି। ୟୁରୋପୀୟ ଦେଶ ଓ ନିଜକୁ ସର୍ବାଧିକ ଲିବରାଲ ବୋଲି କହୁଥିବା ଫ୍ରାନ୍ସ ଏହା ଉପରେ କଡ଼ା କଟକଣା ଲଗାଇଛି। ପାଶ୍ଚାତ୍ୟ ଦେଶ ମଧ୍ୟରେ ଫ୍ରାନ୍ସ ହେଉଛି ସର୍ବପ୍ରଥମ ଦେଶ ଯିଏକି ନିଜ ଦେଶରେ ହିଜାବ ପିନ୍ଧିବାକୁ ବ୍ୟାନ୍ କରିଛି। ଫ୍ରାନ୍ସର ତତ୍କାଳୀନ ରାଷ୍ଟ୍ରପତି ନିକୋଲା ସାର୍କୋଜି ଏହି ନିୟମକୁ ଲାଗୁ କରିଥିଲେ। ଏହି ନିଷ୍ପତ୍ତି ନେବା ପରେ ତାଙ୍କୁ ଦେଶରେ ଓ ଦେଶ ବାହାରେ କଟ୍ଟର ଇସ୍ଲାମୀ ଶକ୍ତିମାନଙ୍କଠାରୁ ଖୁବ୍ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। ମାତ୍ର ସେ ମୁଣ୍ଡ ନୁଆଇ ନଥିଲେ ଓ ହିଜାବ ପିନ୍ଧିବା ଉପରେ ପୂର୍ଣ୍ଣ କଟକଣା ଲଗାଇଥିବା ପ୍ରଥମ ଦେଶ ହୋଇଯାଇଥିଲା ଫ୍ରାନ୍ସ। ଫ୍ରାନ୍ସରେ କୌଣସି ମହିଳା ଘର ବାହାରେ ତାର ପୂରା ଚେହେରା ଢାଙ୍କି ଯାଇପାରିବ ନାହିଁ। ନିୟମ ଉଲ୍ଲଙ୍ଘନ କଲେ କଡ଼ା ଜୋରିମାନାର ବ୍ୟବସ୍ଥା ରହିଛି। ଫ୍ରାନ୍ସ ସରକାରଙ୍କ କହିବା କଥା ଯେ ମହିଳାମାନଙ୍କୁ ଢାଙ୍କିଦେବା ତାଙ୍କ ସହ କୌଣସି ପ୍ରକାର ଅତ୍ୟାଚାରଠାରୁ କମ୍ ନୁହେଁ। ୟୁରୋପର ଏକ ଦେଶ ବେଲଜିୟମ ମଧ୍ୟ ତାଙ୍କ ଦେଶରେ ହିଜାବ ଉପରେ ପୂର୍ଣ୍ଣ କଟକଣା ଲଗାଇଛି। 2011 ବେଲଜିୟମ ସରକାର ଏହି ନିୟମ ଆଣିଥିଲେ। ସେତେବେଳେ କଟ୍ଟରପନ୍ଥୀମାନେ ଏହା ବିରୁଦ୍ଧରେ କୋର୍ଟକୁ ଯାଇଥିଲେ, ହେଲେ କୋର୍ଟ ସେମାନଙ୍କ ଆବେଦନକୁ ଖାରଜ କରିଦେଇଥିଲେ ଓ ସେଠାରେ ହିଜାବ ଉପରେ କଟକଣା ରହିଛି। ଅନ୍ୟ ଏକ ୟୁରୋପୀୟ ଦେଶ ନେଦରଲ୍ୟାଣ୍ଡର ସଂସଦରେ ମଧ୍ୟ ହିଜାବ ଉପରେ କଟକଣା ଲଗାଇବାକୁ ଆଇନ ପ୍ରଣୟନ କରାଯାଇଛି। ଜର୍ମାନୀ ଓ ଇଟାଲୀ ସମେତ ଅଷ୍ଟ୍ରେଲିଆ, ନରୱେ ଓ ସ୍ପେନ୍ରେ ମଧ୍ୟ ଇସ୍ଲାମିକ ହିଜାବ ଉପରେ ଆଂଶିକ ରୂପେ କଟକଣା ଲଗାଯାଇଛି। ବନ୍ଦନା ରାୟଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।